କ୍ରାଇମ୍ କୁ ନେଇକି ଭୁବନେଶ୍ୱର ପୋଲିସ ସବୁବେଳେ ସିରିୟସ୍ ରହୁଛି ଆଉ ଆମେ ସବୁବେଳେ କେଉଁ ପ୍ରକାରର କ୍ରାଇମ୍ ଆମର ସିଟି ଭିତରେ ହେଇଛି ଆଉ କେମିତି ତାକୁ ପ୍ରିଭେଣ୍ଟ କରାଯାଇପାରିବ ସେ ରିଲେସନରେ ଆମର ଟାଇମ୍ ଟୁ ଟାଇମ୍ ଆଲୋଚନା ହୁଏ। ସବୁ ଅଫିସର୍ସ ଭୁବନେଶ୍ୱର ୟୁପିଡିଆର ଆସନ୍ତି, ବସିକି ସେମାନଙ୍କର ଯାହା ଏକ୍ସପିରିଏନ୍ସ ଅଛି ସେସବୁ ସେୟାର କରାଯାଏ। କେଉଁ କେଉଁ ଜାଗାରେ ଯଦି ଭଲ ଡିଟେକ୍ସନ୍ ହେଇଛି, କେମିତି ଡିଟେକ୍ସନ୍ କରାଗଲା, ତା ଭିତରେ କ'ଣ କ'ଣ ଟେକ୍ନୋଲୋଜି ଓ ଆଡଭାନ୍ସ ମେଥଡ୍ସ କୁ ୟୁଜ୍ କରାହେଲା, ଆଉ ହ୍ୟୁମାନ ଇଣ୍ଟେଲିଜେନ୍ସ କୁ କେମିତି ୟୁଜ୍ କରାହେଲା, ସେସବୁ ବିଷୟରେ ଡିବ୍ରିଫିଂ ହୁଏ, ଲୋକଙ୍କ ସାଙ୍ଗରେ ସବୁ ସେୟାର କରାଯାଏ। ଆଉ କେମିତି ଆମେ ଆମର ଇନ୍ଭେଷ୍ଟିଗେସନ ଡିଟେକ୍ସନ ପ୍ରୋସିଜର କୁ ଆଉ ସୁଦୃଢ଼ କରିପାରିବୁ ସେ ଉପରେ ଆଲୋଚନା କରାଯାଏ। ଅନ୍ୟ ଯେତେ ଆମର ଏଜେନ୍ସିଜ ଅଛନ୍ତି ସେମାନେ ବି ଆସିକି ଏ ଭିତରେ ପାର୍ଟିସିପେଟ କରନ୍ତି, ଲାଇକ ଫରେନ୍ସିକ୍ସ ଡିପାର୍ଟମେଣ୍ଟ, ସ୍ପେଶାଲ କ୍ରାଇମ ୟୁନିଟ୍, ସମସ୍ତେ ଆସିକି ସେମାନଙ୍କ ଡିପାର୍ଟମେଣ୍ଟରେ କ'ଣ କ'ଣ ନୂଆ ନୂଆ ଆଡଭାନ୍ସମେଣ୍ଟ ଆସିଛି ସେ ବିଷୟରେ ସବୁ ଅଫିସର୍ସ ଅଛନ୍ତି ସେମାନଙ୍କୁ ସର୍ଟ ଟ୍ରେନିଂ କମ୍ ଆୱେରନେସ୍ କ୍ରିଏଟ କରୁଛନ୍ତି। ଲାଇକ ରିସେଣ୍ଟଲି ଆମର ଫରେନ୍ସିକ୍ସ ଡିପାର୍ଟମେଣ୍ଟରେ ଲାଇଭ ଫିଙ୍ଗରପ୍ରିଣ୍ଟ ସ୍କାନର ଯୋ କି ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ ତାର ଫିଙ୍ଗରପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ ସିସିଟିଭି କ୍ୟାମେରାରେ ବି ଆମର ନୂଆ ଆଡଭାନ୍ସ ଏନାଲିସିସ୍ ମେଥଡ ଇଣ୍ଟିଗ୍ରେଟ କରାଯାଇଛି, ସେସବୁ ବିଷୟରେ ଟ୍ରେନିଂ ଦିଆଯାଏ ଆଉ କେମିତି ଆଗକୁ ଯାଇକି ପ୍ରୋଆକ୍ଟିଭ ପୋଲିସିଂ କରିବାର ଅଛି। ନେକ୍ସଟ ମନ୍ଥ ଯେହେତୁ ଡିସେମ୍ବର ମନ୍ଥ ଅଛି, ନ୍ୟୁ ଇୟର ଅଛି ଆଉ ଫେଷ୍ଟିଭିଟିଜ କିଛି ରହିବ ଟୁୱାର୍ଡସ ଏଣ୍ଡ ଅଫ୍ ଦି ମନ୍ଥ, ସେସବୁ ରିଲେସନରେ ଆମର ଯେହେତୁ ବାହାଘର ସିଜନ ବି ଅଛି ସେସବୁ ରିଲେସନରେ କ'ଣ କ'ଣ କ୍ରାଇମ୍ ଘଟିପାରେ, ଯେମିତି ବାହାଘର ମଣ୍ଡପରେ ବେଳେବେଳେ ଯୋଉ ଚୋରି ହୁଏ ସେସବୁ ରିଲେସନରେ ଆମର ଡିଟେଲଡ ଡିସ୍କସନ ହୁଏ। ପୁରୁଣା ଯେତେ ବି ଆମର ସିରିୟସ ଅଫେନ୍ସେସ ହେଇଛନ୍ତି ଯୋଉଟାକି ପେଣ୍ଡିଂ ଅଛନ୍ତି ତାକୁ ଆମେ କେମିତି ଜଲ୍ଦି ସେ ଜଲ୍ଦି ଡିଟେକ୍ଟ କରିପାରିବା, କନଭିକ୍ସନକୁ କେମିତି ଆମେ ବଢ଼ାଇ ପାରିବା, ସେସବୁ ବିଷୟରେ ଆଜି ଆଲୋଚନା କରାଯାଉଛି। ଉଦ୍ଦେଶ୍ୟ ଅଛି କି ଆମେ ଭୁବନେଶ୍ୱର ସିଟିକୁ ଆଉ ଆଗାମୀ ଦିନରେ କେମିତି ଆମେ ଆହୁରି ସୁରକ୍ଷିତ କରିପାରିବୁ ମହିଳାମାନଙ୍କ ପାଇଁ ଆଉ ଯୋଉ ସିନିୟର ସିଟିଜେନ୍ସ ଅଛନ୍ତି ଅନ୍ୟ ସବୁ ନାଗରିକ ପାଇଁ ଆମେ କେମିତି ଆମର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିପାରିବୁ। ଦେଖନ୍ତୁ ଲୋକଙ୍କର ସଚେତନତା ଗୋଟେ ଆମର ପାର୍ଟ ଅଛି ଆଉ ପ୍ରତ୍ୟେକ ମାସ ସବୁ ଥାନା ତରଫରୁ କୌଣସି ନା କୌଣସି ଲୋକାଲିଟିରେ ଯାଇକି ଆମ ତରଫରୁ ଆମେ ଆୱେରନେସ୍ କରୁଛୁ, ସବୁ ଏରିଆରେ ଲୋକଙ୍କୁ ରିଚ୍ କରାଯାଉଛି, ଯଦି ଆପାର୍ଟମେଣ୍ଟ ଅଛନ୍ତି ଆପାର୍ଟମେଣ୍ଟରେ, ସୋସାଇଟିଜ ଅଛନ୍ତି ସୋସାଇଟିଜରେ, ସେ ସବୁ ଥାନାକୁ ଆମ ତରଫରୁ ଟାସ୍କ ଦିଆଯାଉଛି କି ସେମାନେ ରେଗୁଲାରଲି ପବ୍ଲିକ ସାଙ୍ଗରେ କଣ୍ଟାକ୍ଟରେ ରହିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ନିଜ ତରଫରୁ ମଧ୍ୟ ସେମାନଙ୍କୁ ଲଗାଇବା କଥା, ଲାଇକ ସିକ୍ୟୁରିଟି ଗାର୍ଡ, ସିସିଟିଭି କ୍ୟାମେରା, ଏସବୁ ପ୍ରକାରର ସୁରକ୍ଷା ଯନ୍ତ୍ର କେମିତି ୟୁଜ୍ କରିବା କଥା, ରାତି ସମୟରେ କେଉଁ ପ୍ରକାରର ପ୍ରିକସନ୍ ସେମାନଙ୍କୁ ନେବା କଥା, ଏସବୁ ବିଷୟରେ ଆୱେରନେସ୍ ର ଆମର ଗୋଟେ ଯୋଉ ଏକ୍ସରସାଇଜ ଅଛି ସେଟା କଣ୍ଟିନ୍ୟୁଅସଲି ଚାଲୁଛି। ଆଉ ଇଏ ଯୋଉ ବାକି ଯୋଉ ଯେମିତି ନୂଆ ମେଥଡ୍ସ ଯାହା ଆମେ କହିଲୁ ସେଟା ପୋଲିସର ଇଣ୍ଟରନାଲ ୟୁଜ୍ ପାଇଁ ସବୁ ଆସେ କ୍ରାଇମ୍ ଡିଟେକ୍ସନ କରିବା ପାଇଁ, ଦେଖନ୍ତୁ ସେଟା ଗୋଟେ ଅନଗ୍ରୋଇଂ ପ୍ରୋସେସ୍ ଅଛି ଆଉ ତାର ଡିଟେଲ ପ୍ରୋସେସ୍ ହୁଏ, କୋଉ କୋଉ ସ୍ପେସିଫିକେସନର କ୍ୟାମେରା ଲଗାଇବାର ଅଛି ଆମକୁ ସେଟା ଆଇଡେଣ୍ଟିଫାଇ କରିକି ଆଉ କୋଉ କୋଉ ଜାଗାରେ ଲାଗିବ ସେସବୁ ରିଲେସନରେ ଆମର ମିଟିଂ ହେଇଛି। ପୋଲିସ ତରଫରୁ ମଧ୍ୟ କିଛି ଇନପୁଟ୍ସ ଦିଆଯାଇଛି କି କୋଉ କୋଉ ଜାଗାରେ କ୍ୟାମେରା ଲଗାଯିବା କଥା ଫର ଟ୍ରାଫିକ କ୍ରାଉଡ ଆଣ୍ଡ କ୍ରାଇମ କଣ୍ଟ୍ରୋଲ, ଏସବୁ ଆମର ପ୍ରୋସେସ ଗୋଟେ ଲଙ୍ଗ ପ୍ରୋସେସ ଟାଇମ୍ ଟୁ ଟାଇମ୍ ଚାଲେ। ରିସେଣ୍ଟଲି ବି ଆମେ ଅନ୍ୟ ନୂଆ 25 ଲୋକେସନ୍ସ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉଟାକି ANPR କ୍ୟାମେରା ଆମେ ଇଣ୍ଡକ୍ଟ କରିବୁ। ଦେଖନ୍ତୁ ଗୋଟେ ପ୍ରକାର ଧାରଣା ରହୁଛି କି ଯୋଉ ଚୋର ଅର ଇଏ ପ୍ରପର୍ଟି ଅଫେନ୍ସ ସବୁ ମେନଲି ପୁରୁଷମାନେ କରନ୍ତି, ଆଉ ସେହି ଧାରଣାକୁ ଗୋଟେ ପ୍ରକାର ଢାଳ ବନେଇକି କେତେଟା ମହିଳାମାନେ ମଧ୍ୟ ଅଛନ୍ତି ଯୋ କି ଟାଇମ୍ ଟୁ ଟାଇମ୍ ଦେଖାଯାଉଛି କି ଭିଡ଼ ସମୟରେ ଯାଇକି ଭିଡ଼ରେ ପଶିକି ଚୋରି କରିବା, ଯେମିତି ମନ୍ଦିର ମଣ୍ଡପ ସବୁ ଜାଗାରେ ଚୋରି କରିବା, କିମ୍ବା ଆଉ କୋଉ ଜାଗାରେ ଯେମିତିକି
ଆପଣଙ୍କର କିଛି ଘର ଭିତରେ ପଶିକି କେବେ କେବେ ଜିନିଷ ଚୋରି କରିବା, ସେ ସବୁ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ଆଉ ବହୁତ ଜାଗାରେ ଆମେ ଡିଟେକ୍ଟ ମଧ୍ୟ କରିଛୁ ଏ ପ୍ରକାରର ଯୋଉ ବି କ୍ରିମିନାଲ୍ସ ଇନଭଲ୍ଭ ଅଛନ୍ତି। କ୍ରିମିନାଲ ପୁଲିସ ପାଇଁ ସମାନ ଅଛି, ତାର କିଛି ଜେଣ୍ଡର ଦେଖାଯାଏନି। ଯୋଉ ବି କ୍ରାଇମ ଯୋଉମାନେ ବି କରୁଛନ୍ତି ସେମାନଙ୍କୁ ଆଇନ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ କରୁ। ଦେଖନ୍ତୁ, ଟାଇମ ଟୁ ଟାଇମ ଡିଟେକ୍ସନ ହଉଛି, କିଛିଟା ଆମେ ବର୍ଗଲରୀ, ହାଉସ ବର୍ଗଲରୀ, ବାଇକ ଥେଫ୍ଟ, ସବୁ ପ୍ରକାରର ଚୋରି ଯୋଉ ଅଛି ଆମେ ଡିଟେକ୍ସନ କରୁଛୁ। କେତେଟା ଅଛନ୍ତି ଯୋଉ କି ଯେମିତି ମୁଁ କହିଥିଲି ପୂଜା ସିଜନରେ ଯୋଉ ଚୋରି ହେଇଥିଲା, ଯୋଉ କି ବର୍ତ୍ତମାନ ପର୍ଯ୍ୟନ୍ତ ଅନଡିଟେକ୍ଟେଡ ଅଛି, ପରନ୍ତୁ ଆମର ଥାନା ଔର ଅନ୍ୟ ଟିମ୍ସ ସେମାନେ ଏବେ ବି ଡେଡିକେଟେଡଲି ସେ ସବୁ କ୍ରାଇମକୁ ଡିଟେକ୍ସନ କରିବା ପଛରେ ଲାଗିଛନ୍ତି। କେତେଟା କ୍ରାଇମ ଜଲ୍ଦି ଡିଟେକ୍ଟ ହେଇଯାଏ, କେତେଟା କ୍ରାଇମରେ ଟାଇମ ଲାଗେ, ପରନ୍ତୁ ସବୁ ଯେତେ ବି ଇନସିଡେଣ୍ଟ ହଉଛନ୍ତି ତାକୁ ସିନ୍ସିୟରଲି ଦେଖାଯାଉଛି ଅର୍ ତା ଉପରେ ଆମେ ଆମର ବେଷ୍ଟ ଏଫର୍ଟସ। ଯେହେତୁ ଭୁବନେଶ୍ୱର କ୍ୟାପିଟାଲ ସିଟି ଅଛି, ତ ଅଲ୍ ଓଭର ଇଣ୍ଡିଆର କ୍ରିମିନାଲ୍ସ କୁ ଆଟ୍ରାକ୍ଟ କରୁଛି। ଅର୍ ଆଗରୁ ବି ଦେଖାଯାଇଛି କେତେଟା ବାହାର ରାଜ୍ୟର କ୍ରିମିନାଲ ଆସିକି ତାମିଲନାଡୁ ହଉ ୟା ୟୁପି ବିହାର ହଉ, ସେ ଜାଗାରୁ ଆସିକି କ୍ରାଇମ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଧରା ବି ଯାଇଛି, କେତେଟା ଲୋକଙ୍କୁ, କେତେଟା ଗ୍ୟାଙ୍ଗକୁ ଆମେ ଧରିକି ସେମାନଙ୍କୁ ସଜା ବି ହେଇଛି। ଆଉ ଆଗେ ବି ଆହୁରି ବି ଯେତେଟା ଗ୍ୟାଙ୍ଗସ ଏମିତି ଘଟଣା କରିଛନ୍ତି ଆମେ ସେମାନଙ୍କୁ ଟ୍ରାକ୍ ରଖୁଛୁ। ଆଉ ଯେତେ ବି ଲୋକେସନ୍ସ, ଲଜ୍, ହୋଟେଲ ଏସବୁ ଜାଗା ଯୋଉଠିକି ଏମିତି ଗ୍ୟାଙ୍ଗ ଆସିକି ରହିପାରନ୍ତି, ଟାଇମ୍ ଟୁ ଟାଇମ୍ ସେଟା ମଧ୍ୟ ଆମର ୱାଚରେ ରହୁଛି, ଆମେ ଅଣ୍ଡର ସର୍ଭେଲାନ୍ସ ସେସବୁ ରଖୁଛୁ। ମୁଁ କହିବାକୁ ଚାହିଁବି କି କନଭିକ୍ସନ ଆମର ପର୍ଟିକୁଲାରଲି ଭୁବନେଶ୍ୱର ୟୁପିଡିର ଦେଖିଲେ ବହୁତ ଇମ୍ପ୍ରୁଭମେଣ୍ଟ କନଭିକ୍ସନରେ ଆସିଛି। ଆମର ଗୋଟେ ଅଲଗା ପ୍ରୋସିକ୍ୟୁସନ ଟିମ୍ ଅଛି, ସ୍ପେଶାଲି ଯେଉଁମାନେ କି ସିରିୟସ ଅଫେନ୍ସେସ, ପ୍ରପର୍ଟି ଅଫେନ୍ସେସ ଉପରେ କାମ କରୁଛନ୍ତି। ଆଉ ଲାଷ୍ଟ ଇୟର ଅପେକ୍ଷା ଏ ବର୍ଷ ଆମର କନଭିକ୍ସନ ବହୁତ ଇମ୍ପ୍ରୁଭ ହୋଇଛି। ଲାଷ୍ଟ ଇୟର ଆମର 5 କନଭିକ୍ସନ ହେଇଥିଲା, ଏଥିରେ ଅଲରେଡି ଆମେ ପାଖାପାଖି 75 କନଭିକ୍ସନ କୁ ପହଞ୍ଚି ଯାଇଛୁ। ଆଉ ଆଗକୁ ବି ୟାକୁ ଏହି ପେସ୍ରେ ବଢ଼ାଇବାକୁ ଆମର ଚେଷ୍ଟା ଚାଲିଛି। ଟୁରିଷ୍ଟ ସିଜନ ଯେମିତି ସମସ୍ତେ ଜାଣନ୍ତି କି ଏ ସମୟରେ ଆରମ୍ଭ ହେଇଯାଏ, ତ ଯେତେ ବି ଟୁରିଷ୍ଟ ଲୋକେସନ୍ସ ଅଛନ୍ତି ସେ ସବୁ ଜାଗାରେ ଆମ ତରଫରୁ ଆମେ ଆମର ପୁଲିସ ଆରେଞ୍ଜମେଣ୍ଟ ଆଉ କଡ଼ାକଡ଼ି କରିଛୁ। ଆପଣଙ୍କର ଧଉଳି, ଖଣ୍ଡଗିରି ସବୁ ଜାଗାରେ, ନନ୍ଦନକାନନ ସବୁ ଜାଗାରେ ପୁଲିସର ବ୍ୟବସ୍ଥାକୁ ବଢ଼ାଯାଇଛି। ଟ୍ରାଫିକ ନିୟନ୍ତ୍ରଣ କେମିତି କରାଯିବ ସେସବୁ ଉପରେ ଆଲୋଚନା ଚାଲିଛି। ଆଉ ଗୋଟେ ପ୍ରକାର କ୍ରାଇମ ଯୋଉ କି ହୁଏ, ଯୋଉ କି ହୋଟେଲ ବୁକିଂ ଫ୍ରଡ୍ ଯୋଉ କି ବର୍ତ୍ତମାନ ଚାଲିଛି ସାଇବର କ୍ରାଇମରେ, ତାକୁ ନେଇକି ସ୍ପେଶାଲି ଆଜି ଭୁବନେଶ୍ୱର ପୁଲିସ, ଇଏ କମିଶନରେଟ ପୁଲିସ ଅର୍ କ୍ରାଇମ ବ୍ରାଞ୍ଚର ଗୋଟେ ଜଏଣ୍ଟ ମିଟିଂ ହୋଟେଲ ଆସୋସିଏସନ ସାଙ୍ଗରେ ଆଜି କରାଯାଉଛି। ତ କେମିତି ଆମେ ଏ କ୍ରାଇମକୁ କଣ୍ଟ୍ରୋଲ କରିପାରିବା, ତ ଟୁରିଷ୍ଟର ସେଫ୍ଟି, ସିକ୍ୟୁରିଟି ଆଉ ଏ ପ୍ରକାରର କୌଣସି ବି ଫ୍ରଡ୍ରେ ସେମାନେ ଶିକାର ହେବେ ନାହିଁ, ତାକୁ ନେଇକି ଆମେ ଗୁରୁତ୍ୱ ଦେଉଛୁ।